हेलो माय डियर फ्रेंड्स, केमती अच्छा समस्ते। फ्रेंड मुझे इंजीनियर सल्यूशन सीधे आप समस्त वेलकम करें मो चैनल। फ्रेंड्स एवं गोटे हॉट टॉपिक चली आप समस्त जानते हैं, इंस्पेक्टर लीगल मेट्रोलॉजी एंड लैबोरेटरी अटेंडेंट 2017 रो रिजल्ट ऑलरेडी पब्लिश हो जाएगी। प्रोविजनल मेरिट लिस्ट फ्रेंड्स रेडी हो जाएगी, ओएसएससी वेबसाइट भी रिलीज हो जाएगी। तो फ्रेंड्स हेपर आप जानपारे जो मैंने एक्जाम प्रिपेयर करते फ्रेंड्स, कटअप लेवलटा एक्सपेक्टेशन बहुत अधिका फ्रेंड जाए। ऑलरेडी फ्रेंड्स यहाँ तो आमको जाना था जो ओनली 13 पोस्ट अवेलेबल अच्छी, तो कटअप रेसीो ता अपेक्षा टी हाई जी। बट जमी फ्रेंड आम इनट्यूट्र भी बहुत स्टूडेंट मैंने 140 प्लस भी स्कोर करते, 145 140 135 120 स्कोर करते, तथा फ्रेंड्स अंडर कनसीडरेसन अंडर प्रोविजनाल मेरिट लिस्ट ना। तो ସେଇଥିରେ ଫ୍ରେଣ୍ଡସ୍ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ କଟ୍ ଅଫ୍ ରେସିଓ କେତେରୁ କେତେ ହେଇଥିବ। ଫ୍ରେଣ୍ଡସ୍ କନଫର୍ମ ତ ନୁହେଁ, କାରଣ ଆପଣମାନେ ଜାଣିପାରିବେ ଯେତେବେଳେ ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର ହେବ ଅଲରେଡ଼ି କଟ୍ ଅଫ୍ କେତେ ହେଇଯାଇଛି ଆପଣ ଜାଣିପାରିବେ। ବଟ୍ ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆମେ ଗୋଟେ ଅନୁମାନିକ ଜାଣିପାରିବା, ନିୟରଲି ସେଟା ବି ଫ୍ରେଣ୍ଡସ୍ ଇକ୍ୱାଲି ରହିବ ଆପଣଙ୍କ ଯେଉଁ ଫାଇନାଲ୍ କଟ୍ ଅଫ୍ ଲିଷ୍ଟ ଆପଣଙ୍କର ବାହାରିବ। ତ ଫ୍ରେଣ୍ଡସ୍ ଅନ୍ ରିଜର୍ଭ କାଟେଗୋରୀରେ ଯେଉଁମାନେ ଅଛନ୍ତି ତାଙ୍କର ଫ୍ରେଣ୍ଡସ୍ ଓନ୍ଲି ଆପଣ ଜାଣନ୍ତି 13 ପୋଷ୍ଟ ଥିଲା, 13 ଫ୍ରେଣ୍ଡସ୍ ଅନ୍ ରିଜର୍ଭ କାଟେଗୋରୀରେ 4ଟା ହିଁ ପୋଷ୍ଟ ଥିଲା, ଓନ୍ଲି 4 ପୋଷ୍ଟ। ତ ସେଇ ବେସିସ୍ରେ ମାନେ ସେମାନେ 12 କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍ ସିଲେକ୍ଟ କରିଛନ୍ତି ଯେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ସରି ଭାଇବା ଭଏସ୍ ଟେଷ୍ଟ ପାଇଁ ଏଲିଜିବୁଲ୍ ହୋଇଛନ୍ତି। ତ ସେଇ 12 ଯେଉଁ ଫ୍ରେଣ୍ଡ ଅଛନ୍ତି ତାଙ୍କର କଟ୍ ଅଫ୍ ରେସିଓ ଫ୍ରେଣ୍ଡ 150ରୁ 160 ପର୍ଯ୍ୟନ୍ତ ଯାଇଛି। ଯଦିଓ ଫ୍ରେଣ୍ଡସ୍ କୋଶ୍ଚିନ୍ ଲେଭେଲ୍ ଟପ୍ ଥିଲା, ତଦ୍ୱାରା ବି ଯେହେତୁ ମାଇନସ୍ ମାର୍କିଂ ନାହିଁ, ଆପଣମାନେ ସମସ୍ତେ ବି ଅଲ୍ କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ତାର ବେସିସ୍ରେ ଫ୍ରେଣ୍ଡସ୍ 160 ଟପ୍ ସ୍କୋର୍ ଯାଇଛି। ଆଉ ଫ୍ରେଣ୍ଡସ୍ 154 ପର୍ଯ୍ୟନ୍ତ ହିଁ ସେଇ 12ଟା ଷ୍ଟୁଡେଣ୍ଟର ମାର୍କ ଅଛି। ତ ସେଇଟା ଫ୍ରେଣ୍ଡସ୍ ଅନ୍ ରିଜର୍ଭ କାଟେଗୋରୀ ଗଲା। ଫ୍ରେଣ୍ଡ ଅନ୍ ରିଜର୍ଭ ଓମେନ୍ ଯଦି ଦେଖିବେ 150ର ତଳକୁ 145 ରୁ 150 ପର୍ଯ୍ୟନ୍ତ ଓମେନ୍ କାଟେଗୋରୀର କଣ୍ଡେ ଓମେନ୍ର ଓନ୍ଲି 4 ପୋଷ୍ଟ ଫ୍ରେଣ୍ଡ ଅଛି, ସେଇଟା ଯାଇଛି। ଦେନ୍ ଫ୍ରେଣ୍ଡ ଏସ୍ସି କାଟେଗୋରୀ, ଦେନ୍ ଏସ୍ଟି କାଟେଗୋରୀ, ଦେନ୍ 130, କାହାର ରହିଛି 135, ଏଇ ଟାଇପ୍ର କାଟେଗୋରୀ ଲିଷ୍ଟ ରହିଛି। ତ ଯଦି ଅନ୍ ରିଜର୍ଭକୁ ଫ୍ରେଣ୍ଡ ମୁଁ ବେସ୍ କରିବି, 155 ଟୁ 60 ପର୍ଯ୍ୟନ୍ତ ହିଁ ଆପଣଙ୍କର କଟ୍ ଅଫ୍ ଅନ୍ ରିଜର୍ଭ କାଟେଗୋରୀ ଯାଇଛି। ତ ଫ୍ରେଣ୍ଡସ୍ ଏଇଟା ମୁଁ ପିଲାମାନଙ୍କ ସହ ଇଣ୍ଟରାକ୍ସନ୍ କରିବା ପରେ ବିଭିନ୍ନ ପ୍ରକାର ଆନାଲିସିସ୍ରୁ ଏ ଭିଡ଼ିଓଟା ଆପଣ ସମସ୍ତ ପାଇଁ ରଖିଛି। ହୋପ୍ ଏ ଭିଡ଼ିଓଟା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁମାନେ ବି ଲିଗାଲ୍ ମେଟ୍ରୋଲୋଜି ଏକ୍ଜାମ୍ ଆଟେଣ୍ଡ କରିଛନ୍ତି। ଆଉ ଫ୍ରେଣ୍ଡସ୍ ସମସ୍ତେ ଏଇ କନଫ୍ୟୁଜନ୍ ଅଛନ୍ତି, କୋଶ୍ଚିନ୍ ଲେଭେଲ୍ ଏତେ ଟପ୍ ହେବା ସାଙ୍ଗେ ବି ଏତିକି ହାଇ କଟ୍ ଅଫ୍ କେମିତି ଗଲା? ତ ଫ୍ରେଣ୍ଡସ୍ ଯେହେତୁ ପୋଷ୍ଟ ଲେଭେଲ୍ଟା ବହୁତ କମ୍ ରହିଛି, ବହୁତ ମିନିମମ୍ ନମ୍ବର୍ ଅଫ୍ ଷ୍ଟୁଡେଣ୍ଟ ସିଲେକ୍ସନ୍ ହୋଇଛନ୍ତି, ତ ସେଇ ବେସିସ୍ରେ ଫ୍ରେଣ୍ଡସ୍ କଟ୍ ଅଫ୍ ରେସିଓଟା ଏଥର ଆମର ଯେଉଁ ଏକ୍ସପେକ୍ଟେଡ଼୍ କରିଥିଲେ ତାଠୁ ଭେରି ଭେରି ହାଇ କଟ୍ ଅଫ୍ ରହିଛି। ଫ୍ରେଣ୍ଡସ୍ ୱେଟ୍ କରନ୍ତୁ, ଅତି ଶୀଘ୍ର ଫାଇନାଲ୍ ରିଜଲ୍ଟ ଲିଷ୍ଟ ବାହାରିଯିବ, କାରଣ ଏବେ ଭାଇବା ଫାଷ୍ଟ ପାଇଁ ଅଲରେଡ଼ି ନୋଟିସ୍ ରିଲିଜ୍ ହୋଇଯାଇଛି। ତ ଫ୍ରେଣ୍ଡସ୍ ଆମେ ଫାଇନାଲ୍ କଟ୍ ଅଫ୍ କେଯାଇ ସେଇଟା ବି ଆମେ ଜାଣିପାରିବା। ତ ଫ୍ରେଣ୍ଡସ୍ ଥ୍ୟାଙ୍କ ୟୁ, ସି ୟୁ ନେକ୍ସଟ୍ ଟାଇମ୍।